ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତିକା ଲେଙ୍କାକୁ। ତେବେ ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ କିପରି ଦାନ୍ତ ଘଷନ୍ତି ଏବଂ ବିମ୍ବ ସ୍ନାନ କିପରି ହୁଏ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋର ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଅବକାଶ ରୀତିରେ ଅନ୍ତର୍ଭୁକ୍ତ ଥାଏ ଦନ୍ତମର୍ଜନ ଏବଂ ସ୍ନାନ। ତେବେ ଦେବତାମାନଙ୍କ ଦନ୍ତମାର୍ଜନ ଉପଚାର ଏବଂ ସ୍ନାନ ରୀତି କିପରି ଆୟୋଜିତ ହୁଏ, ତାହା ପୁରୀ ମନ୍ଦିର ସମ୍ପର୍କୀୟ ବିବରଣୀ ପୁସ୍ତିକାରେ ନିମ୍ନମତେ ଉଲ୍ଲେଖ ରହିଛି। ପାଣିଆପଟ ପାଣି ଆଣି ଦିଅନ୍ତି। ପିଢ଼ା, ଜିଭଛେଲା ଓ ଅନ୍ୟାନ୍ୟ ବାସନ ଦିଅଁଙ୍କ ଭଣ୍ଡାରରୁ ସୁଆର ବଡ଼ୁ ଆଣି ଯୋଗାନ୍ତି। ଖଟୁଳି ସେବକ ଖଟୁଳି ଆଣେ, ଦର୍ପଣିଆ ଦର୍ପଣ ଯୋଗାଏ, ଅଁଳା ଘଟୁଆରୀ ଅଁଳା ଯୋଗାଏ, ଦାନ୍ତକାଠି ମୁଖ ପଖାଳ ପଢ଼ିଆରୀ ଦିଏ। ଏହା କେବଳ ମୁତୁରୀ ଦାନ୍ତକାଠି ହେବା ଉଚିତ। ତେବେ ଶ୍ରୀଜୀଉମାନଙ୍କ ଦାନ୍ତମାର୍ଜନ ପାଇଁ ବ୍ୟବହୃତ ହେଉଥିବା ଦାନ୍ତକାଠି ମୁତୁରୀ ପ୍ରଜାତିର ହିଁ ହେବା ଉଚିତ। ଶ୍ରୀଜୀଉମାନଙ୍କ ସ୍ନାନ ଜଳ ଶୁଧୁ ପାଣି ମାତ୍ର ନୁହେଁ, ସେଥିରେ ମିଶ୍ରିତ ହୁଏ କର୍ପୂର, ଚନ୍ଦନ, ଅଁଳା ଏବଂ ଦହି। ମନ୍ଦିରର ମହାଭୋଇ ଏଥିପାଇଁ ଦହି ଯୋଗାଇ ଦେଇଥାଏ। ତେବେ ସ୍ନାନ ଆରମ୍ଭ ହେବା ପୂର୍ବରୁ ନିଶ୍ଚୟ ସମାପ୍ତ ହୁଏ ଦନ୍ତମାର୍ଜନ। ତିନି ଠାକୁରଙ୍କର ଦାନ୍ତ ଘଷା କାମଟି ସମାପନ କରିଥାନ୍ତି ତିନି ଜଣ ସିଂହାରୀ। ଏହି ସିଂହାରୀତ୍ରୟ ତିନି ବିଗ୍ରହଙ୍କଠାରୁ କିଛି ଦୂରରେ ଛିଡ଼ା ହୋଇ ଦାନ୍ତକାଠି ଧରିଥିବା ହାତ ତିନୋଟି ଏକ ନିର୍ଦ୍ଦିଷ୍ଟ ଶୈଳୀରେ ବୁଲାନ୍ତି। ଏହିପରି ସମ୍ପନ୍ନ ହୁଏ ଦିଅଁମାନଙ୍କର ପ୍ରତୀକାତ୍ମକ ଦାନ୍ତ ଘଷା। ଜିଭ କୋରା ମଧ୍ୟ ସେହିପରି ପ୍ରତୀକାତ୍ମକ ଶୈଳୀରେ ସମାପିତ ହୁଏ। ତାପରେ ଆସେ ସ୍ନାନ ରୀତି ବଢ଼ିବାର ସମୟ। ଏହି ନିତିଦିନିଆ ସ୍ନାନ ମଧ୍ୟ ସତସ୍ନାନ ନୁହେଁ। ଏହା ହେଉଛି ପ୍ରତୀକାତ୍ମକ ସ୍ନାନ ବା ଶ୍ରୀମନ୍ଦିର ଭାଷାରେ ବିମ୍ବ ସ୍ନାନ ବୋଲି ଲୋକମାନେ ଜାଣନ୍ତି। ସ୍ନାନ ପାଇଁ ବ୍ୟବହୃତ ହୁଏ ତିନୋଟି ଦର୍ପଣ। ତେବେ ଏହି ଦର୍ପଣ ଗୁଡ଼ିକରେ କାଚ ଲାଗି ନଥାଏ। ଦର୍ପଣ ଗୁଡ଼ିକ ପିତ୍ତଳରେ ତିଆରି। ଗୋଲାକୃତ ଦର୍ପଣ ମୁହଁଟି ମଧ୍ୟ ପିତ୍ତଳରେ ନିର୍ମିତ। ବର୍ତ୍ତୁଳାକାରରେ ଏହି ପିତ୍ତଳ ଦର୍ପଣ ଗୁଡ଼ିକ ଯୁକ୍ତ ହୋଇଥାଏ ତିନୋଟି ପିତ୍ତଳ ଷ୍ଟାଣ୍ଡରେ। ତଳେ ତିନିଗୋଟି ଓସାରିଆ ପାତ୍ର ଥୁଆଯାଇ ସେଗୁଡ଼ିକ ଭିତରେ ରଖାଯାଏ ରୁଖା ଭଳି ଲମ୍ବ ହୋଇଥିବା ଦର୍ପଣ ଷ୍ଟାଣ୍ଡ ଗୁଡ଼ିକ। ଷ୍ଟାଣ୍ଡ ଶୀର୍ଷରେ ଲାଗିଥିବା ଦର୍ପଣ ଏମିତି ଯୁକ୍ତ ହୋଇଥାଏ ଯେ ସେଗୁଡ଼ିକର ମୁହଁମାନ ତଳ ଉପର ହୋଇ ବୁଲିପାରେ। ସିଂହାରୀମାନେ ପୂର୍ବୋକ୍ତ ସ୍ନାନଜଳ ଢାଳନ୍ତି ଦର୍ପଣ ମୁହଁ ଗୁଡ଼ିକରେ। ଏହିପରି ଆୟୋଜନର ମର୍ମ ହେଲା ଯେ ତିନି ଦିଅଁଙ୍କ ମୁଖଶ୍ରୀ ଦର୍ପଣମାନଙ୍କରେ ପ୍ରତିଫଳିତ ହେଉଥିବା ଆଉ ସେଇ ପ୍ରତିଫଳନ ଉପରେ ସ୍ନାନଜଳ ଢାଳି ପ୍ରତୀକାତ୍ମକ ସ୍ନାନ ବା ବିମ୍ବ ସ୍ନାନ ସମ୍ପନ୍ନ ହୋଇଥାଏ। ସୁବାସିତ ସ୍ନାନଜଳ ଅବଶ୍ୟ ଦର୍ପଣକୁ ସ୍ପର୍ଶ କରି ଜମା ହୁଏ ତଳେ ଥୁଆ ହୋଇଥିବା ପାତ୍ରମାନଙ୍କରେ। ତାହା ମଧ୍ୟ ପ୍ରସାଦ ରୂପେ ବିତରିତ ହୁଏ। ତେବେ ଏଠାରେ ଉଲ୍ଲେଖଯୋଗ୍ୟ ଯେ ଶ୍ରୀଜୀଉମାନେ ବର୍ଷକ ମଧ୍ୟରେ ଥରେ ହିଁ ସ୍ନାନ କରନ୍ତି, ଯାହାକି ସମାପିତ ହୋଇଥାଏ ଶ୍ରୀମନ୍ଦିରର ଆନନ୍ଦ ବଜାର ସଂଲଗ୍ନ ଦେବସ୍ନାନ ମଣ୍ଡପରେ। ବାକି ପ୍ରତିଦିନ ଏ ବିମ୍ବ ସ୍ନାନ ବା ପ୍ରତୀକାତ୍ମକ ସ୍ନାନ ଶ୍ରୀମନ୍ଦିରରେ ଆୟୋଜିତ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର।